ସାଙ୍ଗମାନେ ମୁଁ ଆସି ପହଞ୍ଚିଯାଇଛି ଆମ ଗାଁର ଗୋଟେ ଫେମସ୍ ଆମ୍ବ ଗଛ। ତା ନାଁଟା ହେଉଛି ହୁଙ୍କା ଆମ୍ବ। ଦୁଇଟା ବାଳ ପାରିବା ଆଉ ପଖାଳ ସାଙ୍ଗେ ଦୁଇଟା ବାଡ଼େଇବା ଆଉ। ଆମ୍ବ ପୁରା ବଢ଼ିଆ ପାଚିଛି। ଏଇଟା ହେଉଛି ଆମ ହୁଙ୍କା ଆମ୍ବ। ହୁଙ୍କା ଆମ୍ବ ପୁରା ଫେମସ୍, ପୁରା ଏତେ ମିଠା, ଦେଖିବାକୁ ପୁରା ନାଲିଆ, ଖାଇବାକୁ ପୁରା ଶାନ୍ତି ଲାଗିବ। ଏଇଟା ଦୁଇଟା ଆମ୍ବ ପଡ଼ିଛି ଏଇଠି ଦେଖ ହେଲା। କେହି ଆଜି ନେଇନାହାନ୍ତି, ବୁଝିଲେ ନା ସାଙ୍ଗମାନେ। ଆଜି କେହି ନେଇନାହାନ୍ତି ଆମ୍ବ ବୋଲି ପଡ଼ିକି ଅଛି ସବୁ। ଦେଖ ପୁରା ଆମ୍ବ ଛାଟି ହେଇକି ଅଛି। ଫାଇନାଲି ଏତିକି ଆମ୍ବ ପାରିଲି। ପଡ଼ିଥିଲା 3-4ଟା ପାରିଲି ଆଉ। ଗାଡ଼ି ଫାଟିଗଲା ପାରିପାରିବ। ବାଳ ଏତେ ଉପରେ ଅଛି ଆମ୍ବଟାକୁ, ପାଚିଲାଟାକୁ ବେଶୀ ପାଚିନି ନା। ସାଙ୍ଗ ଦେଖିଲେ ତ, ଗାଁର ଏମିତିଆ କିଛି ଜିନିଷ ଅଛି ମାନେ ନିଜକୁ ବହୁତ ଭଲ ଲାଗେ। ଛୋଟବେଳର କଥା, ଏଇ ଗଛ ମୂଳେ ଆମେ ଖେଳୁଥିଲୁ, ଆସିକି ନୁଚି ନୁଚି ତାସ୍ ଖେଳିବା, ଆମ୍ବ ପାରିବା, ଖାଇବା, ଭାରି ମଜା। ଆଜି କିନ୍ତୁ କିଛି ନାହିଁ, ନିଜେ ଆସିଲ ନିଜେ ପାରିଲ। ସେତେବେଳେ ଏତେ ଲୋକ ଥିବେ, ଏତେ ସାଙ୍ଗ ଥିବେ, ଆସିକି ଏଇ ଗଛ ମୂଳେ ଥିବୁ ଯେ ଗୋଟେ ଆମ୍ବ ପାଇଁ 10 ଜଣ 15 ଜଣ ପିଲା ଆମେ ଦୌଡ଼ୁଥିବୁ। ଆଜି କିନ୍ତୁ ସେ ଜିନିଷ ନାହିଁ। ହଉ, ଯାହା ବି ଅଛି ଯିଏ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।